ଶୁଣିଲେ ତ ରଣପୁର ରେଞ୍ଜରଙ୍କ ବୟାନ, ବାଘ ମୃତ୍ୟୁକୁ ନେଇ କେମିତି ଖ୍ୟାମଖିଆଲି ବୟାନ ଦେଉଛନ୍ତି ରେଞ୍ଜର। ବାଘ ଛାଲ ଜବତ ହେଲା, ଶିକାରୀଙ୍କ ଡିଲ୍ ଭିଡିଓ ବି ଭାଇରାଲ ହେଲା, ଶିକାରୀଙ୍କୁ ଗିରଫ ବି କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ। ହେଲେ ଜାଣିପାରିଲେନି ରେଞ୍ଜର, ଓଲଟା ଭାଇରାଲ ଭିଡିଓକୁ ନେଇ କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି ସେ। ସେପଟେ ଦଶପଲ୍ଲା ରେଞ୍ଜର କହୁଛନ୍ତି, ଆମେ ସଜାଗ ଅଛୁ। ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆକ୍ଟିଭ ଅଛି, ଆମର ବେସିକାଲି ୱାଇଲ୍ଡ ଲାଇଫ୍ ତରଫରୁ ଆମର ଟୋଟାଲ ସିକ୍ୟୁରିଟି ଟାଇଟ୍ ଅଛି। ଆମର ୱାଇଲ୍ଡ ଲାଇଫ୍ ଷ୍ଟାଫ୍ ଟୋଟାଲ ଦିନରେ 24 ଆୱାର ରାଉଣ୍ଡ ଦି କ୍ଲକ୍ ସେମାନେ ଭିଜିଲାଣ୍ଟ ଅଛନ୍ତି। 22 ପୋଲି ଭିତରେ ଆମର 7 କିଲୋମିଟର ଟାଇଗର ରିଜର୍ଭ ଭିତରେ ଆମେ ଆଜ୍ ଫାର୍ ଆଜ୍ ପସିବୁଲ ଟୁ ଦ ବେଷ୍ଟ ଅଫ୍ ଆର୍ ଆବିଲିଟି ଆମେ ଚେଷ୍ଟା କରୁଛୁ ଆମ ଜନ୍ତୁଙ୍କୁ, ଆମର ଜଙ୍ଗଲ ଜନ୍ତୁଙ୍କୁ ସୁରକ୍ଷା ଯୋଗାଇ ଦେବା। ନୟାଗଡ଼ରେ ଗତ 2 ମାସ ଧରି ବାଘ ମୃତ୍ୟୁର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସେହି ଆଧାରରେ 4 ଶିକାରୀଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏହାପରେ ବନ ବିଭାଗ ତରବରିଆ ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 3 ଜଣଙ୍କୁ ଉଠାଇ ନେଇଥିଲା। ଏବେ ଡିଏଫ୍ଓ କହୁଛନ୍ତି, ଶିକାର ନୟାଗଡ଼ର ନୁହେଁ। ଇଏ ଯେଉଁ ପର୍ଟିକୁଲାର ଆପଣ ଯଦି କହିବେ ଏ ଶିକାର ନୟାଗଡ଼ରେ ହେଇଛି, ତ ଇଏ ଶିକାର ଆମର କ୍ୟାମେରା ଟ୍ରାପ୍, ଆମର କମ୍ୟୁନିଟି ସର୍ଭେଲାନ୍ସ VSS ଆଉ ଫିଡ୍ ଗାର୍ଡ଼ ଫରେଷ୍ଟରକୁ ପଚାରିଲା ପରେ ଦିସ୍ ପର୍ଟିକୁଲାର ହଣ୍ଟିଂ ଇଜ୍ ନଟ୍ ଡନ୍ ଇନ୍ ନୟାଗଡ଼ ଫରେଷ୍ଟ। ମୁଁ ଏଇଥିପାଇଁ ଏଇଟା କହୁଛି, କ୍ୟାମେରା ଟ୍ରାପ୍ ବି ଆମେ ଚେକ୍ କଲୁ, VSS ଯେ ଏରିଆରେ ଯେଉଁ ଭଲ ଭଲ VSS ଆମକୁ ଆମ ସାଙ୍ଗରେ ସହଯୋଗ କରୁଛନ୍ତି ତାଙ୍କୁ ବି ପଚାରିଲୁ, ତ ଆର ଏସ୍ଟିଏଫ୍ ପାଖରେ ଯେଉଁ ଡାଟା ଅଛି ସେ ଡାଟା ଆମ ପାଖରେ ନାହିଁ କି ଏସ୍ଟିଏଫ୍, ତାପରେ ତାଙ୍କର ଏନକ୍ୱାରି କେସ୍ ଚାଲିବ ଏକ୍ଜାକ୍ଟଲି କେଉଁଠି ହଣ୍ଟିଂ ହେଇଛା ଏଇଟା ବି ବର୍ତ୍ତମାନ ଫାଇନାଲ ହେଇନାହିଁ। ବଟ୍ ମୋର ଯେଉଁ ଫାଇନାଲ ଦଶପଲ୍ଲା ଜିଏରେ ଆମେ ରହୁଛୁ ସେଇଠି ତାର ହେଇନି। ବାଘ ଛାଲ ଜବତ ପରେ ସନ୍ଦେହ ଘେରରେ ବନ ବିଭାଗର ଭୂମିକା, କିନ୍ତୁ ଓଲଟା ଭାଇରାଲ ଭିଡିଓକୁ ନେଇ ସାମ୍ବାଦିକଙ୍କୁ ସମନ କରିଛି ବିଭାଗ, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ସାମ୍ବାଦିକ ହିସାବରେ ମୁଁ ମୋ ଡ୍ୟୁଟି କରିଛି ଏବଂ ନ୍ୟୁଜ୍ କରିକି ଏହାକୁ ଶିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲି, କିନ୍ତୁ ଦୁଃଖର ବିଷୟ, ନ୍ୟୁଜ୍ କରିବାର 7 ଦିନ ପରେ ମୋତେ ଗୋଟେ ସମନ ଆସିଲା, ଯେଉଁଥିରେ କି କୁହାଗଲା ଯେ ଆପଣ ସେ ବିଷୟରେ ଯେଉଁ ତଥ୍ୟ ଜାଣିଛନ୍ତି ଆସିକି ରେଞ୍ଜ ଅଫିସରେ ହାଜର ହୋଇ ତଥ୍ୟ ପ୍ରଦାନ କରନ୍ତୁ। ମୁଁ ମଧ୍ୟ ଲେଟର ମାଧ୍ୟମରେ ଏହାର ରିପ୍ଲାଏ ଜଣାଇଲି, ଲେଟର ମାଧ୍ୟମରେ ରିପ୍ଲାଏ ଜଣାଇବା ପରେ ମଧ୍ୟ ରେଞ୍ଜର ଆଉଥରେ ସମନ ମୋତେ ପଠାଇଛନ୍ତି। ତେଣୁ ମୁଁ ପଚାରିବାକୁ ଚାହୁଁଛି, ଜଣେ ସଚେତନ ଏବଂ କର୍ତ୍ତବ୍ୟରତ ସାମ୍ବାଦିକ ହିସାବରେ ଯଦି ନ୍ୟୁଜ୍ କଲେ ସମନ ଡର ଦେଖାଯିବ, ତାହେଲେ ବୋଧହୁଏ ସାମ୍ବାଦିକମାନେ ଆଉ ଖବର ପ୍ରକାଶ କରିବେ ନାହିଁ। ଏଇଥିପାଇଁ ସେମାନେ ନିଜେ ଡରୁଛନ୍ତି ଯେ ଯେଉଁଭଳି ଭାବେ କଲରାପତ୍ରା ବାଘକୁ ମରାଯାଇଛି, ବୋଧହୁଏ ମୋର ଅନୁଭବ ହେଉଛି ବନ ବିଭାଗର ସଲାସୂତ୍ରରେ ଏଭଳି କାର୍ଯ୍ୟ ଚାଲିଛି, ଯାହା ମୁଁ ଅନୁମାନ କରୁଛି ଏବଂ ଏଥିରୁ ସ୍ପଷ୍ଟ ହେଉଛି। ରେଞ୍ଜର ଯେଉଁ ଅଛନ୍ତି ତାଙ୍କ ଦୁର୍ବଳତା ଲୁଚାଇବା ପାଇଁ ତାକୁ ଉଠାଇକି ଯାଇକି ଆଣିଛନ୍ତି, ଯେତେବେଳେ ଭୁବନେଶ୍ୱର ଏସ୍ଟିଏଫ୍ ଟିମ୍ ଆସିକି ଆରେଷ୍ଟ କରିକି ନେଲା, ଇନଭେଷ୍ଟିଗେସନ୍ ଚଲେଇଛି, ସେ ଭିତରେ ସେ ବାହା ବାହା ନେବା ପାଇଁ ଖାଲି ଉଠାଇକି ଆଣିଛନ୍ତି, କେମିତି ବଞ୍ଚିବେ ଏଥିରୁ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା, ଗଣିଆ ଓ ରଣପୁର ବନାଞ୍ଚଳରେ ଅନେକ ଚିତା ଓ କଲରା ପତ୍ରିଆ ବାଘ ରହିଥିବା ବେଳେ ଜିଲ୍ଲାରେ ନିୟମିତ ବାଘ ଗଣନା ହେଉନାହିଁ, ଯାହାର ଫାଇଦା ନେଉଛନ୍ତି ଶିକାରୀ। ଏଥିପାଇଁ ବନ ବିଭାଗ ଦାୟୀ ନୁହେଁ କି? କ୍ରାଇମବ୍ରାଞ୍ଚ ଗିରଫଦାରୀ ପୂର୍ବରୁ କାହିଁକି ଚୁପ୍ ବସିଥିଲା ବନ ବିଭାଗ? ଦୋଷ ଲୁଚାଇବାକୁ ଯାଇ ବନ ବିଭାଗର ତରବରିଆ କାର୍ଯ୍ୟାନୁଷ୍ଠାନ ନୁହେଁ ତ? ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଦ ଅର୍ଗସ୍ ଗାର୍ଡିଆନ୍।